ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାସେ ହେଲା ନିଖୋଜ ଥିବା ପୁରା ପରିବାରର ଶବ ବାହାରିଲା ପରିତ୍ୟକ୍ତ କ୍ଷେତରୁ ମିଳିଛି। ପାଞ୍ଚ ଜଣଙ୍କ ଶବ ଉଦ୍ଧାର କରାଯାଇଛି। ଏମାନଙ୍କୁ ତଣ୍ଟି ଚିପି ହତ୍ୟା କରି 8-10 ଫୁଟ ଗଭୀର ଗାତରେ ପୋତି ଦିଆଯାଇଥିଲା ବୋଲି ପୁଲିସ କହିଛି। କାରଣ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାରା ଜିଲ୍ଲାକୁ ବର୍ତ୍ତମାନ ଖେଳେଇ ଦେଇଛି। କାରଣ ଭୟାନକ ପରିସ୍ଥିତି ସୃଷ୍ଟି କରିଛି। କାରଣ ପୁଲିସର ସୂଚନା ଅନୁସାରେ 45 ବର୍ଷୀୟ ମମତା, ତାଙ୍କ 2 ଝିଅ 21 ବର୍ଷୀୟ ରୂପାଲି, 14 ବର୍ଷୀୟ ଦିଆ ଓ ତାଙ୍କର 2 ସମ୍ପର୍କୀୟ ଭଉଣୀ ମେ 13 ତାରିଖରୁ ନିଖୋଜ ହୋଇଯାଇଥିଲେ। ଏବେ ସେମାନଙ୍କର ଦଳିତ ମୃତଦେହ ମିଳିଛି। ପୁଲିସ କହିବା ଅନୁସାରେ ଯାହା ତଦନ୍ତରୁ ଜଣାପଡ଼ିଛି ଯେ ମମତାଙ୍କ ପରିବାରର ଜଣେ ଝିଅ ତାଙ୍କ ଘର ମାଲିକଙ୍କ ସହିତ ସମ୍ପର୍କ ରହିଥିଲା। ସେ ହିଁ ତାର କିଛି ସହଯୋଗୀଙ୍କ ସହ ମିଶି ଏପରି କାଣ୍ଡ ଘଟାଇଛି। ପୁଲିସ ମୁଖ୍ୟ ଅଭିଯୁକ୍ତ ସୁରେନ୍ଦ୍ର ଓ ତାର 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା ବେଳେ ଏବେ ବି 6 ଜଣ ଫେରାର ଅଛନ୍ତି। ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତ ସୁରେନ୍ଦ୍ର ଚୌହାନ, ମମତାଙ୍କ ବଡ଼ ଝିଅ ରୂପାଲୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ତେବେ ସୁରେନ୍ଦ୍ର ଆଉ ଜଣେ ମହିଳାଙ୍କୁ ବିବାହ କରିବାକୁ ଇଚ୍ଛା କରିବାରୁ ରୂପାଲୀ ଏହାକୁ ବିରୋଧ କରିଥିଲେ। କିନ୍ତୁ ସୁରେନ୍ଦ୍ର କିଛି ଶୁଣିବାକୁ ରୂପାଲୀ ରାଗରେ ସୁରେନ୍ଦ୍ର ବିବାହ କରିବାକୁ ଯାଉଥିବା ଝିଅର ଫଟୋ ସହ ତାଙ୍କ ମୋବାଇଲ ନମ୍ବରକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା। ଏହା ଜାଣି ସୁରେନ୍ଦ୍ର ପ୍ରତିଶୋଧ ପରାୟଣ ହୋଇ ରୂପାଲୀ ଓ ପରିବାର 5 ଜଣଙ୍କୁ ମେ 13 ତାରିଖରେ ସାଙ୍ଗମାନଙ୍କ ସହ ମିଶି ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ନିକଟସ୍ଥ କ୍ଷେତରେ ପୂର୍ବରୁ ଖୋଳାଯାଇଥିବା ଗାତରେ ସମସ୍ତଙ୍କୁ ପୋତି ଦେଇଥିଲା। ସୁରେନ୍ଦ୍ର ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ଶବଗୁଡ଼ିକରୁ ପୋଷାକ କାଢ଼ି ନିଆଁ ଲଗାଇ ଦେଇଥିଲା। ଶବଗୁଡ଼ିକ ଗାତରେ ପୋତିଲା ବେଳେ ୟୁରିଆ ମଧ୍ୟ ଦେଇଥିଲା, ଫଳରେ ଶବଗୁଡ଼ିକ ଶୀଘ୍ର ପଚିଯିବ ଆଉ ପ୍ରମାଣ ନଷ୍ଟ ହୋଇଯିବ। ପୁଲିସ ମଧ୍ୟ ଦଳିତ ଶବ ଉଦ୍ଧାର କରିଛି ଓ ଘଟଣାର ତଦନ୍ତ ଜାରି ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ ଘଟଣା, କାରଣ ମାସେ ନିଖୋଜ ପରେ ହିଁ ମାଟି ତଳୁ ବାହାରିଛି ପୁରା ପରିବାରର ଶବ। ଘଟଣାଟା ପୁରା ଛାତି ଥରି ଉଠୁଛି, କାରଣ ଘଟଣାଟି ହିଁ ଘଟିଛି ମଧ୍ୟପ୍ରଦେଶର ଦେବାସ ଜିଲ୍ଲାରେ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଯାହା ସମସ୍ତଙ୍କୁ ଛାତି ଥରାଇ ଦେଇଛି ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଏଭଳି କାଣ୍ଡ ହିଁ ଘଟା ହୋଇଛି ଯେଉଁଟା ପ୍ରେମ ସମ୍ପର୍କକୁ ନେଇକି। ନିଶ୍ଚିତ ଭାବରେ ଆପଣଙ୍କ ମତରେ କ'ଣ ରହିଛି, ଏସବୁ ବିଷୟରେ କ'ଣ ଦଣ୍ଡ ଦେବା ଉଚିତ ଯେଉଁମାନେ ଦୋଷୀ ରହିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।